ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ସୁଭଦ୍ରା ଯୋଜନାରେ ଗୋଟେ ବହୁତ ବଡ଼ ଖୁସିର ଖବର। ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ମିଳିବା ସହିତ ଉପମୁଖ୍ୟମନ୍ତ୍ରୀ ଆଉ ଗୋଟିଏ ଯାହାକି ବହୁତ ବଡ଼ ଖୁସିର ଖବର ଦେଇଛନ୍ତି ଯେ ସୁଭଦ୍ରା ଯୋଜନାରେ ବର୍ତ୍ତମାନ ନୂଆ ରେଜିଷ୍ଟ୍ରେସନ ହେବ। ତ କ'ଣ ରହିଛି ଅପଡେଟ୍ ଏବଂ ଯଦି ଆପଣମାନଙ୍କର ସୁଭଦ୍ରା ଯୋଜନାର ରିଜେକ୍ଟ ହେଇଯାଇଛି, ତାହେଲେ ଆପଣମାନେ କ'ଣ କଲେ ସୁଭଦ୍ରା ଯୋଜନାର ଟଙ୍କା ପାଇପାରିବେ, ଆଜିର ଏହି ଭିଡ଼ିଓରେ ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତେଣୁ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ସୁଭଦ୍ରା ଯୋଜନାର ଅଲରେଡ଼ି ଦୁଇଟି କିସ୍ତିର ଟଙ୍କା ମିଳିସାରିଛି। କିନ୍ତୁ ସୁଭଦ୍ରା ଯୋଜନାରେ ଯେଉଁ ନୂଆ ଆବେଦନକାରୀ ବା ଯେଉଁମାନେ 21 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ସେମାନଙ୍କର ଆବେଦନ ପ୍ରକ୍ରିୟା ଯାହାକି ବନ୍ଦ ଥିଲା। ସୁଭଦ୍ରା ଯୋଜନାର ରେଜିଷ୍ଟ୍ରେସନ ଆରମ୍ଭ ହୋଇଯାଇଛି। ତେଣୁ ଯେଉଁମାନେ 21 ବର୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି, ସେମାନେ ଆସନ୍ତା 9 ତାରିଖ, ଅର୍ଥାତ୍ ସୁଭଦ୍ରା ଯୋଜନାର ଯେଉଁ ତୃତୀୟ କିସ୍ତିର ଟଙ୍କା ମିଳିବ, ସେଇ ଟଙ୍କା ମିଳିସାରିଲା ପରେ 9 ତାରିଖ ପରେ ଆପଣମାନଙ୍କର ସୁଭଦ୍ରା ଯୋଜନାର ଅନଲାଇନ୍ ଆବେଦନ ମଧ୍ୟ ଆରମ୍ଭ ହେବ। ଯେଉଁଟାକି ସୁଭଦ୍ରା ଯୋଜନାର ନୂଆ ଆବେଦନ ପୋର୍ଟାଲ ଯାହାକି 9 ତାରିଖ ପରେ ଓପନ୍ ହେବ। କିନ୍ତୁ ଆପଣମାନଙ୍କର ଯଦି ସୁଭଦ୍ରା ଯୋଜନାରେ ରିଜେକ୍ଟ ହେଇଯାଇଛି, ତାହେଲେ ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଅପଡେଟ୍ ଅଛି। ଦେଖନ୍ତୁ, ଆପଣମାନଙ୍କର ଯେକୌଣସି କାରଣ ପାଇଁ ଯଦି ରିଜେକ୍ଟ ହେଇଛି, ବିଶେଷ କରି ଯଦି ଆମେ ଦେଖିବା, ବହୁତ ହିତାଧିକାରୀଙ୍କର IT return ପାଇଁ ଯାହାକି ରିଜେକ୍ଟ ହେଇଛି ଏବଂ ତା ସହିତ 5 ଏକର ଜମି ବା ସ୍କଲରସିପ୍, ଏହିସବୁ କାରଣ ପାଇଁ ଆପଣମାନଙ୍କର ଯଦି ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିର ଟଙ୍କା ଆସିନାହିଁ, ତାହେଲେ ଆପଣମାନଙ୍କୁ ପୂର୍ବରୁ ମଧ୍ୟ କୁହାଯାଇଥିଲା, ଏମାନଙ୍କୁ ଅଭିଯୋଗ କରିବା ପାଇଁ ପଡ଼ିବ। କାରଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କା ଆସିବ, କ୍ଲିଅରଲି ସେଠି କୁହାଯାଇଛି, ଯେଉଁମାନେ ଦ୍ୱିତୀୟ କିସ୍ତିର ଟଙ୍କା ପାଇନାହାନ୍ତି, ସେମାନଙ୍କର 9 ତାରିଖ ପରେ ପୁଣି ଥରେ ଭେରିଫିକେସନ୍ ହେବ ଏବଂ ଭେରିଫିକେସନ୍ ହେଇସାରିଲା ପରେ ଯାଇ ଆପଣମାନେ ସୁଭଦ୍ରା ଯୋଜନାର ଟଙ୍କା ପାଇବେ। କିନ୍ତୁ ବର୍ତ୍ତମାନ ଯାହାକି ଭେରିଫିକେସନ୍ କରିବା ଆଗରୁ ଯଦି ଆପଣମାନେ ଏଠି ଅଭିଯୋଗ କରିଛନ୍ତି, ଯଦି ଆପଣମାନେ ବର୍ତ୍ତମାନ ସୁଦ୍ଧା ବି ଅଭିଯୋଗ ଦେଇନାହାନ୍ତି ବା କମ୍ପ୍ଲେନ୍ ଦେଇନାହାନ୍ତି, ତାହେଲେ କେମିତି କମ୍ପ୍ଲେନ୍ ଦେବେ, ସେ ବିଷୟରେ ମଧ୍ୟ ମୁଁ ଦେଖନ୍ତୁ ଆପଣଙ୍କୁ କହୁଛି। ତ ଆପ୍ଲିକେସନ୍ ଦେବା ପାଇଁ ହେଲେ ଏଠି ଦେଖନ୍ତୁ, ଆପଣମାନଙ୍କର ଆଧାର ନମ୍ବରଟି ଏଠି ଏଣ୍ଟର କରିନେବେ। ତ ଆଧାର ନମ୍ବର ଏଣ୍ଟର କରିସାରିଲା ପରେ ଯେଉଁ କ୍ୟାପଚା କୋଡ଼ ଏଠି ଆପଣମାନଙ୍କର ରହିଛି, ସେଇ କ୍ୟାପଚା କୋଡ଼ ଆପଣମାନେ ଫିଲ୍ଅପ୍ କରିନେବେ। ସବୁ ଡିଟେଲ୍ସ ଦେଇସାରିଲା ପରେ ଲଗ୍ଇନ୍ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। ଯେତେବେଳେ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିବେ, ଆପଣମାନଙ୍କର ଆଧାର ରେଜିଷ୍ଟର ମୋବାଇଲ ନମ୍ବରକୁ ଓଟିପିଟି ଦେବ। ତ ସେଇ ଓଟିପି ଏଠି ଆପଣମାନେ ସବମିଟ୍ କରିବେ। ତ ଦେଖନ୍ତୁ, ଏଠି ଆପଣମାନେ ଓଟିପି ଦେଇଦେଲେ। ଓଟିପି ଦେଲା ପରେ ଯାଞ୍ଚ କରନ୍ତୁ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। ଯାଞ୍ଚ କରନ୍ତୁ ଅପସନ୍ରେ ଯେତେବେଳେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଏଠି ଆପଣମାନଙ୍କର ଡିଟେଲ୍ସ ଆସିବ ଏବଂ ଗୋଟିଏ ରହିଛି ଦେଖନ୍ତୁ ଅଭିଯୋଗ ଦାଖଲ କରିବା ପାଇଁ ଏବଂ ଗୋଟିଏ ରହିଛି ଅଭିଯୋଗର ସ୍ଥିତି ଯାଞ୍ଚ କରିବା ପାଇଁ। ଯେହେତୁ ଆପଣମାନେ ଅଭିଯୋଗ କରିଛନ୍ତି ବା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଅଭିଯୋଗ ଦାଖଲ କରିବା ଅପସନ୍ରେ କ୍ଲିକ୍ କରିବେ ଏବଂ ପୂର୍ବରୁ ଯଦି ଆପଣମାନେ ଅଭିଯୋଗ କରିଥିବେ, ତାହେଲେ ଏଠି ଆପଣମାନେ ନିଜ ନିଜର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଅଭିଯୋଗ କରିବା ଅପସନ୍ରେ ଆପଣମାନେ କ୍ଲିକ୍ କଲେ, ତେଣୁ ଏଠି ଦେଖନ୍ତୁ ତିନୋଟି ଅପସନ୍ ରହିଛି। ଗୋଟିଏ ରହିଛି ନିଜ ସପକ୍ଷରେ, ଅନ୍ୟ ଆବେଦନକାରୀଙ୍କ ସପକ୍ଷରେ ଏବଂ ଯେଉଁଟାକି ବିରୋଧରେ। ତେଣୁ ଏଠି ଆମ ନିଜ ସପକ୍ଷରେ କରିବାର ଅଛି। ନିଜ ସପକ୍ଷରେ ଦେବେ, ଅଟୋମେଟିକ୍ ଆପଣମାନଙ୍କର ଆବେଦନ ନମ୍ବର, ଯାହାକି ସୁଭଦ୍ରା ଫର୍ମର ନମ୍ବର, ତାପରେ ଆପଣମାନଙ୍କର ନାମ ଏବଂ ଏଠି ଦେଖନ୍ତୁ ଆପଣମାନଙ୍କର ଗୋଟେ ରହିଛି, ଦୟାକରି ଅଭିଯୋଗ ପ୍ରକାର ଚୟନ କରନ୍ତୁ। ଏଠି କ'ଣ କ'ଣ ରହିଛି ଦେଖନ୍ତୁ ଯେ ଗୋଟିଏ ରହିଛି ଆବେଦନ ଦାଖଲ କରିବା ପାଇଁ ଅସମର୍ଥ, ଆବେଦନ ସ୍ଥିତି ଅପଡ଼େଟ୍ ହୋଇନାହିଁ, ଆବେଦନର ବିବରଣୀ ଭୁଲ ଅଛି ବା ଯାହା ବି ପ୍ରୋବ୍ଲେମ୍ ଅଛି, ଆପଣମାନେ ସେଇଟା ଲେଖିପାରିବେ। ଯେହେତୁ ଆମର ରିଜେକ୍ଟ କରାଯାଇଛି, ତେଣୁ ଏଠି ଆମେ ଏହି ଅପସନ୍ରେ କ୍ଲିକ୍ କଲେ। କଲା ପରେ ଏଠି ଦେଖନ୍ତୁ, ଗୋଟେ 1 ଏମ୍ବିର ଆପଣମାନଙ୍କୁ ପିଡିଏଫ୍ ଦେବା ପାଇଁ କୁହାଯାଉଛି। ପିଡିଏଫ୍ ଆପଣମାନେ ଏଠି ଚୁଜ୍ ଫାଇଲ୍ ଅପସନ୍ରେ କ୍ଲିକ୍ କରିବେ। ଚୁଜ୍ ଫାଇଲ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କର ଯେଉଁ ପିଡିଏଫ୍ଟି ରହିଛି ବା ଯେଉଁଟା ଆପଣମାନେ ବନେଇଛନ୍ତି, ସେଇଠି ଆପଣମାନଙ୍କୁ ଏଇଟା ସବମିଟ୍ କରିବା ପାଇଁ ପଡ଼ିବ। ଆପଣମାନଙ୍କର ସବମିଟ୍ କରିଦେଲି ଏବଂ ଦାଖଲ କରନ୍ତୁ ଅପସନ୍ରେ ଆପଣମାନେ କ୍ଲିକ୍ କରିନେବେ। ଯେତେବେଳେ ଦାଖଲ କରନ୍ତୁ ଅପସନ୍ରେ କ୍ଲିକ୍ କରିନେବେ, ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଯେଉଁଟାକି ସବମିଟ୍ ହେଇଯିବ ଏବଂ ଆପ୍ଲିକେସନ୍ ସବମିଟ୍ ହେଲା ପରେ ଏଇ ଗ୍ରିଭେନ୍ସ ନମ୍ବରକୁ ବା ରେଫରେନ୍ସ ନମ୍ବରକୁ ଆପଣମାନେ ପାଖରେ ରଖିବେ। ତ ଏଙ୍କର ଯେଉଁଟାକି ଭେରିଫିକେସନ୍ କରାଯିବ ବୋଲି କୁହାଯାଉଛି, ସେଇ ଭେରିଫିକେସନ୍ଟି ଆପଣମାନଙ୍କର ହେବ। ତେଣୁ ତା ସହିତ ଭେରିଫିକେସନ୍ ହେବା ସହିତ ଆପଣମାନଙ୍କର ଯଦି ପୂର୍ବରୁ ସୁଭଦ୍ରା ଯୋଜନାରେ କିଛି ବି ପ୍ରୋବ୍ଲେମ୍ ଅଛି ବା ଟଙ୍କା ମିଳୁନାହିଁ, ତାହେଲେ ଏଇଭଳି ଭାବରେ ଆପଣମାନେ ଅଭିଯୋଗ କରିପାରିବେ ଏବଂ ଅଭିଯୋଗ କଲା ପରେ ଯାଇ ଆପଣମାନଙ୍କୁ ଟଙ୍କା ମିଳିବ।